ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାରୁ ଶିକ୍ଷକତା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସରପଞ୍ଚ ହେଲେ, ତାପରେ ବିଧାୟକ ହେଲେ ଏବଂ ଲଗାତାର ଭାବେ ବିଧାୟକ ହେବା ପରେ ଆଜି ସେ ଓଡ଼ିଶାର ଶାସନକର୍ତ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ଧର୍ମପତ୍ନୀ ଆମ ସହିତ ଅଛନ୍ତି। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଏବଂ କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମ ପ୍ରତିକ୍ରିୟା, ଯେତେବେଳେ ଆପଣ ଶୁଣିଲେ ଯେ ଆପଣଙ୍କର ସ୍ୱାମୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ପ୍ରଥମତଃ ଶୁଣିଲା ପରେ ବହୁତ ଖୁସି ଲାଗିଲା। ଖୁସିରେ ସମସ୍ତେ, ମା ଆଉ ଭାଣିଜୀମାନେ ସମସ୍ତେ, ପୁଅ ସମସ୍ତେ ବହୁତ ଖୁସି। ଏବେ ପୁରା ଓଡ଼ିଶାର ଦାୟିତ୍ୱ ତାଙ୍କ ଉପରେ, ସମସ୍ତେ ସାଢ଼େ 4 କୋଟି ଓଡ଼ିଶାବାସୀ, 30 ଜିଲ୍ଲା, 314 ବ୍ଲକ, ପୁରା କେବଳ ଯେ କେଉଁଝର ଜିଲ୍ଲା ନୁହଁ କି ରାୟଗଡ଼ା ଗାଁ ନୁହଁ, ପୁରା ଦାୟିତ୍ୱ ତାଙ୍କ ଉପରେ। କେମିତି ସମ୍ଭାଳିବେ ଆପଣ ତାଙ୍କୁ? ତ ଆରମ୍ଭରୁ ଦେଖି ଆସୁଛନ୍ତି, ଯେବେଠୁ ବିବାହ କଲେଣି, ବିବାହ କେତେ ବର୍ଷ ହେଇଗଲା? ବିବାହ 20 ବର୍ଷ ହେଲା। ଆଜ୍ଞା, ଯେତେବେଳେ ଆପଣ ପ୍ରଥମେ ବାହା ହେଇକି ଘରକୁ ଆସିଥିଲେ, ଗାଁକୁ ଆସିଥିଲେ, କ'ଣ ସେ ସମୟରେ କିଛି ସ୍ମୃତି ଅଛି ଆମ ସହିତ ବାଣ୍ଟିବେ? ସେତେବେଳେ ତ ବିଧାୟକ ଥିଲେ, ଯେଉଁଦିନ ବିବାହ ଥିଲା ତାର ନେକ୍ସଟ ଇଲେକ୍ସନ୍ ପାଇଁ 4 ତାରିଖରେ ଡିକ୍ଲାରେସନ୍ ହେଲା ଯେ ନେକ୍ସଟ ଇଲେକ୍ସନ୍ ପାଇଁ ବିଧାନସଭାକୁ ଇଏ କରିଦେଲେ, ଭାଙ୍ଗିଲେ। ହଁ, 2004 ଇଲେକ୍ସନ୍ ହେଲାନି କି? ହଁ, ସେତେବେଳେ ମୁଁ ତ ଜାଣିନଥିଲି, ଏତେ ରାଜନୀତି ବିଷୟରେ ମୁଁ ତ ନୂଆ ଥିଲି ନା ସେତେବେଳେ, ତ ସେତେବେଳେ ମୋତେ ନୂଆ ନୂଆ ଲାଗୁଥାଏ, ସବୁ ଲୋକ ଏତେ ଗହଳି ଆସୁଥାନ୍ତି, ମୁଁ କେମିତି ଡିଲିଂ କରିବି, ମନରେ ଇଏ ଦେଖାଯିବ କ'ଣ ହେଉଛି ଆଗକୁ ଚାଲିବା ଆଉ ସେମିତି କିଛି। ତ ଆଜ୍ଞା, ଏଠି ଆମେ ଦେଖିଛୁ, ମୁଁ ନିଜେ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି, ସେ ମୋତେ ବି ପାଠ ପଢ଼େଇଛନ୍ତି, ଆମେ ତାଙ୍କୁ ମୋହନ ଗୁରୁଜୀ ବୋଲି କହୁଥିଲୁ, ପାଦ ଛୁଇଁ ନମସ୍କାର କରୁଥିଲୁ। ସେ ଆଜି ଗୁରୁଜୀରୁ ଗୁରୁ ଦାୟିତ୍ୱ ପାଇଲେ, ବଡ଼ ଦାୟିତ୍ୱ ପାଇଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆମେ ବି କେବେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ ଭାବିନଥିଲୁ ଯେ ସିଏ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି, କିନ୍ତୁ ତାଙ୍କର ଦକ୍ଷତା, ତାଙ୍କର ଅଭିଜ୍ଞତା ଏବଂ ଯେଉଁ ପରିଶ୍ରମ ସିଏ କରିଛନ୍ତି, ଯେବେଠୁ ସରପଞ୍ଚ ହେଲେ, ତା ପରବର୍ତ୍ତୀ ସମୟରେ ଯେତେ ଲୋକସେବା କରିଛନ୍ତି, ପରିଶ୍ରମ କରିଛନ୍ତି, ଆଜି ତାର ଫଳ ମିଳିଲା ବୋଲି କୁହାଯାଇପାରିବ? ନିଶ୍ଚୟ, ସମସ୍ତଙ୍କର ସେବା ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେବା ମାନେ ଦାୟିତ୍ୱ ଦେଇଛନ୍ତି, ବାଛିଛନ୍ତି ପ୍ରଭୁ ଜଗନ୍ନାଥ ହିଁ ବୋଧେ ମାନେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ 7 ତାରିଖ ଦିନ ତାଙ୍କୁ ଫୋନ୍ କରିଥିଲି, ସେ ଘଟଗାଁ ଯାଇଥିଲେ, ମା ତାରିଣୀଙ୍କର ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ଯାଇଥିଲେ, କିନ୍ତୁ ସେଦିନ କଥା ହେଇପାରିନଥିଲି ଭଲସେ। କ'ଣ ମା ତାରିଣୀଙ୍କ ପାଖରେ କିଛି ପୂଜାର୍ଚ୍ଚନା ହେଇଥିଲା କି? ପୂଜା ତ ହେଇଥିଲା, ଯେହେତୁ ମାନେ କର୍ମୀମାନେ ବି କହିଲେ ଘଟଗାଁରେ ଆମେ ଜିତିକି ଆସିଲେ ମାଆଙ୍କୁ ମାନେ ପୂଜା କରିକି ଆସିବା ବୋଲିକି। ଆଜ୍ଞା, ଆମେ ଯେତେବେଳେ ଘଟଗାଁ ଯାଇଥାନ୍ତି, ସେଠି କିଏ ମାନସିକ କରିଥାନ୍ତି 108 ନଡ଼ିଆ ଦେବେ, କିଏ 1008 ନଡ଼ିଆ ଦେବେ, ସେମିତି କିଛି ମାନସିକ କରିଥିଲେ? ମାନସିକ ତ ସେମିତି ମାଆଙ୍କ ପାଖକୁ ଗଲା ମାନେ ଯାହା ହେଲେ ତ ମାଆଙ୍କୁ ତ ଜଣେଇବ ନା, ଆଉ ଅସୁବିଧା ନିଜ ଦୁଃଖ ତ ଜଣେଇବ ମାଆଙ୍କ ପାଖରେ, ଆଉ ପୁଅ ଦୁଃଖ ଜଣେଇଲା ଭଳି ଆଶୀର୍ବାଦ କର ମୋ, ଯେମିତି ମୁଁ ବିଜୟ ହେଇକି ଆସିବି, ସେଇଟା ତ ମାଆଙ୍କୁ ଜଣେଇକି ଆସିଲୁ, ମାଆ ଆମ କଥା ଶୁଣିଲେ, ସେତେ ବିଜୟ ହେଇକି ଆସିଲେ, ସେଇଟା ହେଲା। ବହୁତ ଖୁସି। ଆଉ ଗୋଟେ କଥା ଆଜ୍ଞା, ଆପଣ ତ ମାନେ ଯେତେବେଳେ ସେ ବିଧାୟକ ହେଲେ, ସେଇ ସମୟରେ ଆପଣଙ୍କର ବିବାହ ହେଇଥିଲା, ସେ ସମୟରେ ତାପରେ ପରେ ଆପଣ ଦେଖିଥିବେ ବହୁତ ସେ କାମ କରୁଥିବେ, ଲୋକଙ୍କ ପାଖକୁ ଯାଉଥିବେ, କ'ଣ ସବୁ କରୁଥିଲେ ଆମକୁ ଟିକେ ମନେ ପକେଇକି କହିପାରିବେ? ସେତେବେଳେ ସବୁ ଯାହା ଯିଏ ଯେଉଁ ଅସୁବିଧାରେ ଆସନ୍ତି, ଯେତିକି ସମ୍ଭବ ତାଙ୍କ ପାଖରେ ସବୁ ତାଙ୍କର କଥା ଶୁଣୁଥିଲେ, ଦୁଃଖ ଶୁଣୁଥିଲେ, ଯାହା କାମ ହେଉନଥିଲା ସେଟା ମାନେ କରିଦେଉଥିଲେ, ଯେତେ ଯାହାର ଯେଉଁ ପ୍ରକାର ଯେକୌଣସି ପ୍ରକାର କାମ ହେଉ, ଯେତିକି ସମ୍ଭବ ନିଜର ସମ୍ଭବ ଯେତିକି ସମ୍ବଳ ସେଇ ଅନୁସାରେ ସେ କାମ ମାନେ ଲୋକଙ୍କୁ ହେଲ୍ପ କରୁଥିଲେ। ଆପଣ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ, ମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ, ମାନେ ତାକୁ ନେଇକି ଗାଁରେ ଫୋନ୍ କରିଥିଲେ, ଘରେ କାହା ସହିତ କଥା ହେଇଥିଲେ? ଗାଁରେ ତ ଫୋନ୍ କରିନାହିଁ, ଗାଁରୁ ଖୁସି ଅଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, କାଲି ଶପଥ ନେବେ ମୋହନ ମାଝୀ, ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଆରମ୍ଭରୁ ଯେବେଠୁ
प्रथम विधायक जितेबले थिले मोहन माझी से समय बहुत होता से समय ठू जाए से सब स्मृति आम सहित बांटिले आम शुभेच्छा जनवा धर्मपत्नी मोहन माझी धर्मपत्नी मुख्यमंत्री धर्मपत्नी आम सहित थे आलोचना करते भुवनेश्वर कैमेरा पर्सन रवि नारायण प्रदीप्त महापात्र अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।